ଇତିହାସ କାହିଁକି ଜାଣିବା? ଇତିହାସ ଜାଣିଲେ ଆମର ଲାଭ କ'ଣ ହେବ? ଇତିହାସଟା ଗୋଟେ ବୋରିଂ ସବଜେକ୍ଟ। ଯେଉଁମାନେ ଆଜି ନାହାନ୍ତି, ସେମାନଙ୍କ ବିଷୟରେ ଜାଣିଲେ ଆମର ଲାଭଟା କ'ଣ ହେବ? ଆମର ତ ବହୁତ କ୍ଷତି ହେବ। ଏମିତି ବହୁତ ପ୍ରଶ୍ନ ବହୁତ ଜଣଙ୍କ ମନରେ ଆସେ। ଆସିବା ବୋଲି ସ୍ୱାଭାବିକ, କାହିଁକି ନା ଇତିହାସକୁ ସଠିକ୍ ଭାବରେ ମୂଲ୍ୟାଙ୍କନ, ସଠିକ୍ ଭାବରେ ବିଶ୍ଳେଷଣ ଆମ ପାଖରେ କରାଯାଇନି। ଇତିହାସର ଯେ ଗୁରୁତ୍ୱ, ତାହା ଆଜି ଆମ ପାଖରେ ସଠିକ୍ ଭାବରେ ଦର୍ଶାଯାଇ ନାହିଁ। ସେଇଥିପାଇଁ ଆମେ ଇତିହାସ ପ୍ରତି ଭଲ ପାଇବାଟା, ଇତିହାସ ଜାଣିବାର ଆବଶ୍ୟକତା, ସେଟା ଆଜି ଜାଣିପାରୁନୁ। ଆଜି ଆମେ ଆଲୋଚନା କରିବା ଇତିହାସ କାହିଁକି ଜାଣିବା। ଇତିହାସ, ଆସନ୍ତୁ ଆଗେ ଜାଣିବା ଇତିହାସ କ'ଣ। ଇତିହାସ ହେଉଛି ଅତୀତର ଘଟଣାବଳୀର ଏକ ଅଧ୍ୟୟନ। ଏ ଇତିହାସ ପ୍ରଥମେ ଲେଖିଥିଲେ ହେରୋଡୋଟସ୍। ତାକୁ କୁହାଯାଏ ଇତିହାସର ଜନକ। ସିସେରୋ ଜଣେ ଐତିହାସିକ, ସେ ପ୍ରଥମେ ସମ୍ବୋଧନ କରି କହିଥିଲେ, ହେରୋଡୋଟସ୍ ହିଁ ଇତିହାସର ଜନକ। Herodotus is father of history. ତେବେ ଏବେ ଜାଣିବା କ'ଣ ପ୍ରୟୋଜନ ଇତିହାସର ଜାଣିବା, କାହିଁକି ଜାଣିବା। କାହିଁକି ଇତିହାସ ଜାଣିବାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରୟୋଜନ ଅଛି। ଇତିହାସ ହେଉଛି ବିଜ୍ଞାନର ଅଂଶ। ଇତିହାସ ବିଜ୍ଞାନ ଉପରେ ଆଧାରିତ। କୌଣସି ଘଟଣାବଳୀକୁ ସଠିକ୍ ଭାବରେ ତର୍ଜମା କରି ହିଁ ଇତିହାସ ମତ ଦେଇଥାଏ। ଇତିହାସ ସବୁଥିରେ ରହିଥାଏ। ଯେମିତି ବିଜ୍ଞାନର ଇତିହାସ ରହିଥାଏ, ସାହିତ୍ୟର ଇତିହାସ ରହିଥାଏ, ଜୀବଜଗତ ଉନ୍ନତିର ଇତିହାସ, ସବୁକିଛିର ଇତିହାସ ହିଁ ରହିଥାଏ। ସେଥିପାଇଁ ଇତିହାସକୁ ଜାଣିବା ପ୍ରୟୋଜନ। ଯଦି ଇତିହାସ ଆମେ ନ ଜାଣିବା, ତାହେଲେ ଆଗକୁ ଯାଇପାରିବା ନାହିଁ। ଯଦି ଇତିହାସକୁ ଆମେ ସଠିକ୍ ଭାବରେ ନ ପଢ଼ିବା, ତାହେଲେ ଆମେ ବହୁତ ପଛକୁ ଫେରିଯିବା। ତାର ଗୋଟେ ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧରେ। କିନ୍ତୁ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମାନ୍ୟ ଗୋଟିଏ ଯୁଦ୍ଧ, ରୁଷିଆ ପ୍ରତି ଆକ୍ରମଣ ପାଇଁ ବିଶାଳ ସୈନ୍ୟବାହିନୀ ତାର ପତନ ହେଲା। ଯଦି ହିଟଲର ଇତିହାସକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିଥାନ୍ତେ, ପଢ଼ିଥାନ୍ତେ, ଯଦି ଜାଣିଥାନ୍ତେ ନେପୋଲିୟନ ବୋନାପାର୍ଟଙ୍କ ବିଶାଳ ସୈନ୍ୟବାହିନୀର ପରାଜୟର କାରଣ, ତାହେଲେ ହୁଏତ ହିଟଲରଙ୍କର ପରାଜୟ ହୋଇନଥାନ୍ତା। ସେମିତି ଆପଣ ଜାଣିଥିବେ, 2016 ମସିହାରେ ଭାରତରେ ବିମୁଦ୍ରାୟୀକରଣ ହେଲା। ଯଦି ବିମୁଦ୍ରାୟୀକରଣ ସମୟରେ ଯଦି ଜଣାଯାଇଥାନ୍ତା ପୂର୍ବରୁ କେବେ ବିମୁଦ୍ରାୟୀକରଣ ହେଇଥିଲା, ଯେମିତି ମହମ୍ମଦ ବିନ୍ ତଗଲକ କରିଥିଲେ, ବିଭିନ୍ନ ଦେଶରେ ହେଇଥିଲା, କାହିଁକି ସେ ବିମୁଦ୍ରାକରଣ ଫେଲିୟର ହେଲା, ସେଟା ଯଦି ଜାଣିଥାନ୍ତେ, ତାହେଲେ ଭାରତରେ ବିମୁଦ୍ରାକରଣଟା ବିଫଳ ହେଇନଥାନ୍ତା। ସେଇଥିପାଇଁ ଆମେ ନିଜକୁ ଠିକ୍ କରିବା ପାଇଁ ଅତୀତକୁ ଜାଣିବା ବହୁତ ପ୍ରୟୋଜନ। ସେଥିପାଇଁ ଇତିହାସକୁ ଜାଣିବା ଅତ୍ୟନ୍ତ ପ୍ରୟୋଜନ। ସେ ଏହି ଗୁରୁତ୍ୱ ପାଇଁ ଇତିହାସ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ୟୁପିଏସ୍ସି ହେଉ, ଓପିଏସ୍ସି ହେଉ, ସବୁ କ୍ଷେତ୍ରରେ ପଢ଼ାଯାଏ। କାରଣ ଇତିହାସର ଏହି ଗୁରୁତ୍ୱଟାକୁ ସମସ୍ତେ ଉପଲବ୍ଧି କରିବା ପ୍ରୟୋଜନ। ଇତିହାସକୁ ଯଦି ଆମେ ନ ଜାଣିବା, ଅତୀତର ଘଟଣାକୁ ଯଦି ଆମେ ନ ଜାଣିବା, ତାହେଲେ ଭବିଷ୍ୟତରେ ସେ ବାରମ୍ବାର ଗୋଟିଏ ପରେ ଗୋଟେ ଭୁଲ କରି ଚାଲିବା। ଇତିହାସ ହିଁ ଆମକୁ ଶିକ୍ଷା ଦିଏ ଅତୀତର କେଉଁ ଭୁଲ ପାଇଁ ଆମେ ଆଜକୁ ପଛେଇ ଯାଉଛୁ। ଯଦି ଇତିହାସ ଯଦି ନଥାନ୍ତା, ତେବେ ଆମେ ଜାଣିପାରି ନଥାନ୍ତୁ ଆମ ଦୁନିଆ ବିଷୟରେ। ଯଦି ଇତିହାସ ନଥାନ୍ତା, ଏକଥା ବୋଲି ଆଜି ଆମେ ଯେଉଁ ସମସ୍ତେ ସ୍ୱାଧୀନତା ପାଇଛୁ, ସେଟା ମଧ୍ୟ ପାଇପାରୁନଥାନ୍ତୁ। କାହିଁକି ନା ଭାରତର ସ୍ୱାଧୀନତା ପାଇଁ ତାକୁ ପ୍ରେରଣା ଯୋଗାଇଥିଲା ଆମେରିକାର ଇତିହାସ, ଫ୍ରାନ୍ସ ବିପ୍ଳବର ଇତିହାସ, ସୋଭିଏତ ରୁଷର ବିପ୍ଳବର ଇତିହାସ, ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ ହିଁ ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିଥିଲା। ସେହିପରି ଫ୍ରାନ୍ସ ଆମେରିକାର ସ୍ୱାଧୀନତା ସଂଗ୍ରାମ, ତାହାକୁ ମଧ୍ୟ ଶକ୍ତିଶାଳୀ କରିଥିଲା ଇତିହାସ, ବିଭିନ୍ନ ଦେଶର ବିଦ୍ରୋହ, ବିପ୍ଳବ। ସେଥିପାଇଁ ଇତିହାସ ଯଦି ନ ଜାଣିବା, ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା। ଇତିହାସ ହେଉଛି ଜ୍ଞାନ ବିଜ୍ଞାନର ଏକ ଗନ୍ତାଘର। ସେଥିପାଇଁ ଆମେ ଇତିହାସକୁ ବିଶ୍ଳେଷଣ କରିବା ଦରକାର। ଯେକୌଣସି ବିଷୟ ଦେଖନ୍ତୁ, ସବୁଠାରେ ଇତିହାସକୁ ଯଦି ଆପଣ ଜାଣିବେ, ତାହେଲେ ତାକୁ ସମାଧାନ ହେଇପାରିବ। ଉଦାହରଣ ଦେବି, ମଣିଷର ଜାତି ପ୍ରଥା କେମିତି ସୃଷ୍ଟି ହେଲା? ଆଜି ଆଜି ଜାତି ଧର୍ମ ଲଢ଼େଇ ହେଉଛି, ତା କାହିଁକି କେମିତି ସୃଷ୍ଟି ହେଲା, ତାହା ଇତିହାସର ପାଇବେ। ବିଜ୍ଞାନର ଏତେ ଅଗ୍ରଗତି କରି କେଉଁ ଜାଗାରେ ଫେଲିୟର ହେଉଛି, ତାହା ମଧ୍ୟ ଇତିହାସରୁ ପାଇପାରିବା। କେଉଁଥିରେ କେତେ ଉନ୍ନତି ହେଲା, ସବୁ ଘଟଣା ଇତିହାସରେ ହିଁ ଥାଏ। ସେଥିପାଇଁ ଇତିହାସକୁ ଜାଣିବା ପ୍ରୟୋଜନ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଇତିହାସ ଜାଣିବା ଦ୍ୱାରା ଆମର କ'ଣ ଲାଭ ହୁଏ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏବେ ହିଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।